ସମୁଦ୍ରରେ ଉଠିଲା 15 ଫୁଟର ଜୁଆର। ଆଜି ପୂର୍ଣ୍ଣିମା, ସମୁଦ୍ର ଉତ୍ତାଳ ଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା କୂଳରେ ସମୁଦ୍ରରେ 15 ଫୁଟର ଜୁଆର ଉଠୁଥିବାରୁ ପର୍ଯ୍ୟଟକ ମାନେ ସମୁଦ୍ର ପାଣିରେ ଖେଳୁଥିବା ବେଳେ ଦେଖିବାକୁ ମିଳିଛି। ଆଜି ପୂର୍ଣ୍ଣିମା ଥିବାରୁ ମେରାଇନ ଡ୍ରାଇଭ୍ ରାସ୍ତା ଉପରକୁ ପାଣି ଉଠିଥିଲା, ଯାହାକୁ ଦେଖି ବହୁ ପଶ୍ଚିମବଙ୍ଗ ଓ ଓଡ଼ିଶାର ପର୍ଯ୍ୟଟକ ମାନେ ମଜା ନେଉଥିବାର ଦେଖିବାକୁ ମିଳିଛି। ସମୁଦ୍ର କୂଳରେ ମଜା ନେଉଥିବା ପର୍ଯ୍ୟଟକ ମାନଙ୍କୁ ଦୀଘା ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର କୂଳରୁ ହଟିବା ପାଇଁ ପ୍ରଚାର କରୁଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।